ଲକ୍ଷ୍ମୀ ପୁରାଣରେ ସମସ୍ତେ କରୁଛନ୍ତି। ଦେଇ ଆମର ଆସିଛନ୍ତି ବଡ଼ ନଣନ୍ଦ, ଆଜି ଟିକେ ହସ ଖୁସି ଟିକେ ହେଇଯାଉ ଦେଇ ଦ୍ୱାରା, ଆଉ ଦେଇ ଟିକେ କିଛି କହିବ, ଟିକେ ଆମକୁ ଅନୁଭୂତି ଟିକେ ଦେବ, ଆମକୁ ଟିକେ ଖୁସି ଲାଗିବ। ଆଉ କ'ଣ ଟିକେ କହିଲ ଦେଇ, କୁହ। କ'ଣ କହିବି, ଯେ ଲକ୍ଷ୍ମୀ ପୁରାଣ ତ ଆଜି ସବୁ ପଢ଼ା ହେଉଛି, ସବୁଆଡ଼େ ଲକ୍ଷ୍ମୀ ପୂଜା ହେଉଛି। ସେଇ ଲକ୍ଷ୍ମୀ ପୂଜା ବିଷୟରେ କିଛି କହିବି ଆଉ କ'ଣ। ଗୁରୁବାର ଓଷା ବିଷୟରେ ଟିକେ କ'ଣ କୁହ। ପ୍ରଥମଟା ଲକ୍ଷ୍ମୀଙ୍କର ସ୍ତୁତି କହୁଛି। ନମସ୍ତେ ସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କଳାସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କଳାସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବାଙ୍ଗେ ସର୍ବବରଦେ ସର୍ବଦୁଷ୍ଟ ଭୟ